ଆଜିଠୁ ଖୋଲିଲା ସ୍କୁଲ। ସକାଳୁଆ ଆରମ୍ଭ ହେଲା ପାଠପଢ଼ା। ଅସହ୍ୟ ତାତି ଯୋଗୁଁ ଦୀର୍ଘ ପାଞ୍ଚ ଦିନ ହେଲା ବନ୍ଦ ରହିଥିବା ସ୍କୁଲ ଆଜିଠୁ ପୁଣି ଖୋଲିଛି। ପ୍ରଥମ ଦିନ ସକାଳ ଛଅଟାରୁ ନଅଟା ପର୍ଯ୍ୟନ୍ତ କ୍ଲାସ ଚାଲିଥିଲା, କିନ୍ତୁ ଅଧାରୁ ଅଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲାସରୁମ୍ ବନ୍ଦ ରହିଲା। ଦଶମ ବୋର୍ଡ ପରୀକ୍ଷା ଚାଲୁଥିବାରୁ କିଛି ଏଭଳି ସ୍ଥିତି ଉପୁଜିଛି। କିଛି ସ୍କୁଲରେ ଆଜିଠୁ ବ୍ରିଜ୍ କୋର୍ସ ଆରମ୍ଭ ହୋଇଥିବା ବେଳେ ଯେଉଁ ସ୍କୁଲରେ ସେଣ୍ଟର ହୋଇଛି ସେହି ସ୍କୁଲଗୁଡ଼ିକରେ ମେ ନଅରୁ ହେବ ପାଠପଢ଼ାର ଆରମ୍ଭ। ଆମର ବୋର୍ଡ ପରୀକ୍ଷା ଚାଲିଛି, ଆମର ଯେହେତୁ ମର୍ଜ କରାହୋଇଯାଇଛି ସ୍କୁଲ ୟୁନିଟ୍ ୱାନ୍ ହାଇସ୍କୁଲ ସାଙ୍ଗରେ ୱାନ୍ରୁ ଫାଇଭ୍, ତେଣୁ ଆମର ସାତ ତାରିଖ ପର୍ଯ୍ୟନ୍ତ କ୍ଲାସ୍ ସସ୍ପେଣ୍ଡ ଅଛି। ଆମେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ଜଣେଇଛୁ, ଫୋନ୍ ମାଧ୍ୟମରେ ବି ପିଲାଙ୍କୁ ସବୁ ଜଣେଇଲୁ ଯେ ଆମର ସାତ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆଠ ତାରିଖ ହେଉଛି ସନ୍ଡେ, ନଅ ତାରିଖ ଦିନ ସମସ୍ତେ ଆସିବେ, ଆମେ ତାଙ୍କୁ ୱେଲକମ୍ କରିବୁ ଆମ ପିଲାଙ୍କୁ। କେତେବେଳେ ଗଲ, କେତେବେଳେ ଫେରିଲ? ଛଅଟାରେ ପଇଁଚାଳିଶ ଆଉ ନଅଟା ଛପନରେ ସ୍କୁଲ ପାଠ। ସ୍କୁଲ ପାଠ ପଢ଼ା ଭଲ ଲାଗୁଛି? ଆଉ ସ୍କୁଲ ଛୁଟି ହବ କିଛି ସାର୍ କହିଛନ୍ତି ନା ହବନି? ଖରା ଛୁଟି ନାଇଁ, ହବନି ହବନି। ତମେ ଖୁସି ନା ଖୁସି ନୁହଁ? ଖୁସି, ଖରା ଛୁଟି ନ ହଉ। ସେପଟେ ସ୍କୁଲ ମାନଙ୍କରେ ଅଧାରୁ ଅଧିକ ଟିଚର ଅନ୍ୟ ସ୍କୁଲରେ ପରୀକ୍ଷା ଡ୍ୟୁଟି ଥିବାରୁ ପିଲାଙ୍କୁ ପାଠ ପଢ଼ା ଯାଇପାରି ନାହିଁ। ସ୍କୁଲ କର୍ତ୍ତୃପକ୍ଷ କହିବା କଥା ଯେହେତୁ ବୋର୍ଡ ପରୀକ୍ଷା, ତେଣୁ ସେଥିରେ କୌଣସି ଯେମିତି ତ୍ରୁଟି ନ ହୁଏ ତେଣୁ ଆମେ ଛୋଟ ପିଲାଙ୍କୁ ସାତ ତାରିଖ ପର୍ଯ୍ୟନ୍ତ ସ୍କୁଲ ନ ଆସିବା ପାଇଁ ପରାମର୍ଶ ଦେଇଛୁ। ପ୍ରଥମରୁ ନବମ ଶ୍ରେଣୀ ପିଲା ଛଅଟାରେ ଆସିଲେ ସେପଟେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବା ବୋର୍ଡ ପରୀକ୍ଷାର୍ଥୀ ମଧ୍ୟ ସାଢ଼େ ସାତଟା ସୁଦ୍ଧା ହଲ୍କୁ ଆସୁଛନ୍ତି, ଯାହାଫଳରେ ଅସୁବିଧା ଉପୁଜିପାରେ। ତେଣୁ ପିଲାଙ୍କ କ୍ଲାସ ନଅ ତାରିଖରୁ ଆରମ୍ଭ ହେବ ବୋଲି କିଛି ସ୍କୁଲରେ ସ୍ଥିର କରାଯାଇଛି। ଅନ୍ୟପଟେ ଯେଉଁ ସ୍କୁଲରେ ସେଣ୍ଟର ହୋଇନାହିଁ ସେହି ସ୍କୁଲଗୁଡ଼ିକ ଆଜି ଖୋଲାଯାଇଥିଲା। ଆମର ଆଜିଠାରୁ ସକାଳୁ ଛଅଟାରୁ ନଅଟା ସମୟରେ କ୍ଲାସେସ୍ ଆଜିଠୁ ଷ୍ଟାର୍ଟ ହେବାକୁ ନିର୍ଦ୍ଧାରିତ ହୋଇଛି ଏବଂ ଅଧିକାଂଶ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ଯାଇଛନ୍ତି। ଯେହେତୁ ଏହି ସ୍କୁଲଟା ଆମର ମାଟ୍ରିକୁଲେସନ୍ ପାଇଁ ନୋଡ଼ାଲ ସେଣ୍ଟର ଏବଂ ଏକ୍ଜାମିନେସନ୍ ସେଣ୍ଟର ଦୁଇଟା ଯାକ କରାଯାଇଛି, ସେଥିପାଇଁ ପିଲାମାନଙ୍କର ଯେହେତୁ ତାଙ୍କର ଏଣ୍ଟ୍ରି ମଧ୍ୟ ସେହି ସମୟରେ ଅଛି ଏବଂ ସବୁଯାକ ପରୀକ୍ଷା ଯୋଗୁଁ ରୁମ୍ ଗୁଡ଼ିକ ଅକୁପାଏଡ୍ ଅଛି, ତେଣୁ ଆମର ପରୀକ୍ଷା ଦୃଷ୍ଟିରୁ ଏଟାକୁ ବର୍ତ୍ତମାନ ଟେମ୍ପୋରାରିଲି ସସ୍ପେନ୍ସନ୍ ରହିଛି। ବୋର୍ଡ଼ର ଗୋଟେ ଯେତେ ପରୀକ୍ଷା ଯେତେବେଳେ ବୋର୍ଡ଼ରେ ଯେହେତୁ ଏଇଟା ଗୋଟେ କନଫିଡେନ୍ସିଆଲ ଏକ୍ଜାମିନେସନ୍ ଆଉ ତା'ର ସିକ୍ରେସିକୁ ମେଣ୍ଟେନ୍ କରିବା ଏବଂ ତା'ର ପ୍ରାଇଭେସିକୁ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, ତେଣୁ ଷ୍ଟାଣ୍ଡିଂ ଅର୍ଡ଼ର ବୋର୍ଡ଼ରୁ ପୂର୍ବରୁ ବି ରହିଛି ଯେଉଁ ଯେଉଁ ଜାଗାରେ ପରୀକ୍ଷା ହେଉଛି ସେହି ସମୟରେ କ୍ଲାସେସ୍ ବନ୍ଦ ରହେ। ଆମର ପାଠ ପାର୍ଟ ଟାଇମ୍ ଟିଚର୍ ଆସି ପଢ଼ାଉଛନ୍ତି ନାଇଁ ହଷ୍ଟେଲରେ। ଆମର ତ ଅନଲାଇନ୍ କ୍ଲାସ୍ ଚାଲିଲି ନାହିଁ, ମୋବାଇଲ ହଷ୍ଟେଲରେ ଆଭେଲେବଲ୍ ନାହିଁ, ସେଥିପାଇଁ ପାର୍ଟ ଟାଇମ୍ ଟିଚର୍ ଆସି ପଢ଼ାଉଛନ୍ତି। ଏଥର ଜୁନ୍ ଛଅରୁ ଷୋହଳ ତାରିଖ ଯାଏ ଖରା ଛୁଟି ହେବ ବୋଲି ଆଗରୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଯୋଗୁଁ ଦୁଇ ବର୍ଷ ହେବ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ପାଠପଢ଼ା ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଏହାର ଭରଣା ପାଇଁ ଚଳିତ ବର୍ଷ ଖରା ଛୁଟି ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।